ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ମଧୁସୂଦନ ରାଓଙ୍କର ପଦ୍ମ କବିତା ଆବୃତ୍ତି କରିବା। ତା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ଜାଣିନେବା। ପ୍ରଥମ କଥା ହେଉଛି, ଓଡ଼ିଆ ସାହିତ୍ୟ ଜଗତରେ ଭକ୍ତକବି ମଧୁସୂଦନ ରାଓଙ୍କ ସ୍ଥାନ ବହୁ ଉଚ୍ଚରେ। ରାଧାନାଥ ଯୁଗର ବିଶିଷ୍ଟ ପଞ୍ଚସଖାମାନଙ୍କ ମଧ୍ୟରେ ଏ ହେଉଛନ୍ତି ଜଣେ। ସେ 1853 ମସିହା ଜାନୁଆରୀ 29 ତାରିଖରେ ଜନ୍ମଗ୍ରହଣ କରି 1912 ଡିସେମ୍ବର 28 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ସେ ବହୁତ କିଛି କାବ୍ୟ କବିତା ରଚନା କରିଥିଲେ, ଯଥା ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ହିମାଚଳେ ଉଦୟ ଉତ୍ସବ, ଉତ୍କଳ ଗାଥା, କବିତାବଳୀ, ଏମିତି ବହୁତ କିଛି। କବିଙ୍କର ଛାନ୍ଦମାଳାର ଦ୍ୱିତୀୟାର୍ଦ୍ଧ ବା ଦ୍ୱିତୀୟ ଭାଗରେ ପଦ୍ମ ଭଳି ଏକ ଶ୍ରେଷ୍ଠ କବିତା ସ୍ଥାନିତ ହୋଇଛି, ଯାହା ଆଜି ଆମେ ଆବୃତ୍ତି କରିବା। ଚାଲନ୍ତୁ ଆବୃତ୍ତି କରିବା। ଏହି କବିତାଟି କଳହଂସ କେଦାର ବୃତ୍ତରେ ଆବୃତ୍ତି କରିବାକୁ କବି କହିଛନ୍ତି, କିନ୍ତୁ ଆମେ ସେମିତି ଆବୃତ୍ତି କରିବାନି। ଅଧିକ ସ୍ୱର ଲମ୍ବେଇ କଲେ ଆମେ ବୁଝି ନ ପାରିବା ବା ବୁଝିପାରିବା ନାହିଁ, ତେଣୁକରି ଏମିତି ନର୍ମାଲ୍ ହିଁ ପଢ଼ିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଯେତେବେଳେ ପାଣିରେ ସୂର୍ଯ୍ୟ କିରଣ ପଡ଼େ, ସେତେବେଳେ ସେଇଟା ଚମକେ, ହୀରା ଭଳିଆ ଚମକେ ବା ସୁନା ଯେମିତି ଲାଇଟ୍ ପଡ଼ିଲେ ଯେମିତି ଚମକେ, ସେଇ ଟାଇପ୍ର ଚମକେ। ଯେତେବେଳେ ସୂର୍ଯ୍ୟ କିରଣ ପାଣିରେ ପଡ଼ୁଛି, ଯେତେବେଳେ ସେଇ ଉଜ୍ଜ୍ୱଳଟା ବାହାରୁଛି, ପଦ୍ମକୁ ଦେଖିଲା ପରେ ଆମ ଭିତରେ ସେଇ ଗୋଟେ ସୁନ୍ଦର ଉଜ୍ଜ୍ୱଳ ଭାବନା ଆସିଯାଉଛି, ଯାହା କବି ଏମିତି ବର୍ଣ୍ଣନା କରିଛନ୍ତି। ଆଉ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁଦିବା କରେ। ତମୁଖେ ଜ୍ୟୋତି ଧାରା ସେଦିବା କର ଢାଳଇ ଅବିରଳ ଆରେ ପୁଷ୍କର। ପିଉ ତୁକି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି। ଆହା କି ଦିବ୍ୟ ଶିରୀ ତହୁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହରି ପ୍ରଭୁ। ମକରନ୍ଦ ଅମୃତ ହୃଦେ ତୋହର ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁ ପାନେ ମତ୍ତ ମଧୁ ପଦଳ ସେ ସୌରଭେ ପରାଣ କେଡ଼େ ଶୀତଳ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ ବାରେ ଦେଖିଲେ କେଭେ ନ ଯିବ ମନୁ। ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତର ରେତାମ ରସ। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ସର୍ବ ଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା ତୋପରି ଶୁଭ୍ର ହେବି ଲଭି ସୁଦଶା। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ ତୋର ଆଶିଷେ ପୁରୁ ମୋ ମନୋରଥ। ଓଡ଼ିଆ ସାହିତ୍ୟକୁ ମଧୁସୂଦନ ରାଓଙ୍କର ପଦ୍ମ କବିତା ସର୍ବଶ୍ରେଷ୍ଠ ଦାନ। ଧନ୍ୟବାଦ।